ବଚନ ସତ ହୋଇବ କି ଭୈରବୀ ଦେଲାଣି ଡାକ ତୁ ଘରେ ରହ, ତୁ ଘରେ ରହ, ପୋକମାଛି ପରି ମଣିଷ ମରିବେ ଉଡୁଥିବେ କାକ ପିକ ତୁ ଘରେ ରହ, ତୁ ଘରେ ରହ, ଯେତେ ବାହୁବଳି ବାହା ଟେକୁଥିଲେ ସବୁ ପଡିଲେଣି ଶୋଇ ତୁ ଘରେ ରହ, ତୁ ଘରେ ରହ, ଅକାଳ ମଡକ ମାଡିକି ଆସୁଛି ବୁଝିବନି ବାପ ଭାଇ ତୁ ଘରେ ରହ, ତୁ ଘରେ ରହ, ଆଖି ଆଗଟାରେ ନିଜର ମଣିଷ ମରିଯିବାର ଏ ବେଳ ତୁ ଘରେ ରହ, ତୁ ଘରେ ରହ, ସଚେତନ ହେଲେ କରୋନା ଜୀବାଣୁ ଛୁଇଁ ପାରିବନି ବାଳ ତୁ ଘରେ ରହ, ତୁ ଘରେ ରହ, ହିନ୍ଦୁ ଧର୍ମ ମତେ ନମସ୍କାର ହେବୁ ଗୋଡ ହାତ ଧୋଇ ହେଇ ତୁ ଘରେ ରହ, ତୁ ଘରେ ରହ, ସାନିଟାଇଜର ହାତେ ମାରି ଦେଇ ଗରମ ଖାଇବା ଖାଇ ତୁ ଘରେ ରହ, ତୁ ଘରେ ରହ, ଡାକ୍ତର ପୋଲିସ ବ୍ୟାଙ୍କ ମିଡିଆ ଆମ ପାଇଁ ଆଜି ଅଛନ୍ତି ତୁ ଘରେ ରହ, ତୁ ଘରେ ରହ, ପରିବାର ସାଥେ ସମୟ ଭିତରେ ସୁବିଧା ବେଳଟେ ଆସିଛି ତୁ ଘରେ ରହ, ତୁ ଘରେ ରହ, ପ୍ରଭୁ ଜଗନ୍ନାଥ ସାଥିରେ ଅଛନ୍ତି ଖାଲି ସଚେତନ ରହିକି ତୁ ଘରେ ରହ, ତୁ ଘରେ ରହ, ପ୍ରଶାସନ କଥା ମାନିକି ଚଳୁଥା ସୁନା ମଣିଷଟେ ହେଇକି ତୁ ଘରେ ରହ, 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 ତୁ ଘରେ ରହ।